ଆଜି ଆମେ ବାହାରି ପଡ଼ିଥିଲୁ ରିସେପସନ୍ ପାର୍ଟିକୁ। ଆମର କଲିଗ ଥିଲେ, ସିଏ ହେଉଛି ଗ୍ରୁପ୍ ଡି ଷ୍ଟାଫ୍। ସେ ପୁଅଟା ହେଉଛି ବିହାରୀ ଆଉ ଝିଅ ହେଉଛି ବଙ୍ଗାଳୀ। ଚାଲନ୍ତୁ ଦେଖିବା। ଆମେ ଆଜି ସାଜୁଗୁଜୁ ହେଇକି, ମୁଁ ଟିକେ ମେକଅପ୍ ସେକଅପ୍ ହେଇଯାଇଥିଲି, ତ ମୋ ସାଙ୍ଗମାନେ ବି ସବୁ ମେକଅପ୍ ହେଇଯାଇଥିଲେ। ଆମେ ଅଲ୍ ଷ୍ଟାଫ୍ ଯାଇଥିଲୁ, ବଟ୍ ସମସ୍ତେ ଯାଇନଥିଲେ। ଆମେ ବେଶୀ ମେଦିନୀପୁର ଝିଅମାନେ ଯାଇଥିଲୁ। ତ ମୁଁ ବି ଟିକେ ସଜବାଜ ହେଇ ପଡ଼ିଥିଲି। ଏପଟେ ଦେଖିଲୁ, ବାହାରିକି ଆସିଲା ପରେ ବାଣ ଫୁଟୁଛି। ଆମେ ଭାବିଲୁ ସେଇ ବାହାଘର, କିନ୍ତୁ ନାଇଁ। ଆମେ ୱେଟ୍ କରିଥିଲୁ ଟଟୋକୁ, ତ ଟଟୋ ଆସିଗଲା। ଏପଟେ ଆମେ ଟଟୋରେ ବସିକି ଟିକେ ଯାଉଥିଲୁ। ପାଖରେ ଥିଲା, ବେଶୀ ଦୂର ନଥିଲା, ତ ଟିକେ ମଜାମସ୍ତି କରୁଥିଲୁ। ସେ ଡାକ୍ତରଙ୍କ ସହିତ ତ ବେଶୀ ମଜା କରୁଥିଲୁ। ଆମେ କହିଲେ, ଆପଣ ପଇସା ଦେଇଦେବେ। ଏ ଝିଅ ପୁଅଙ୍କର ରିଲେସନ୍ ହେଉଛି 13 ବର୍ଷର, ସେମାନଙ୍କର ସକ୍ସେସ୍ ହେଲା। ଏପଟେ ଆସିକି ଆମେ ଟିକେ ଗୁପଚୁପ୍ ଖାଇସାରିଲୁ। ଖାଇସାରିଲା ପରେ ଆମେ ଯାଇଥିଲୁ ଟିକେ ଡ୍ୟାନ୍ସ କରିବା ପାଇଁ। ବାହାଘରରେ ଟିକେ ଡ୍ୟାନ୍ସ ନ କଲେ କେମିତି ମଜା ଲାଗିବ? ତ ଡ୍ୟାନ୍ସ ଫ୍ୟାନ୍ସ କରିକି ଟିକେ ମଜାମସ୍ତି କଲୁ। ତାପରେ ଏପଟେ ଆମର ଡିନରରେ ଥିଲା ଆଜି ହେଉଛି ସାଲାଡ଼ ଆଉ ଗୋଟେ କ'ଣ ଭଜା ଦେଇଥିଲେ ଆଉ ରାଇସ୍ ଦେଇଥିଲେ। ଆଉ ଥିଲା ହେଉଛି ଇଞ୍ଚଡ଼ର ତରକାରୀ, ମାନେ ପଣସର ତରକାରୀ, ମଟନ୍ ଥିଲା ଆଉ ଚଟଣି, ପାୟସ, ଦହି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା। ଟାଟା।